ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭାବୁଛନ୍ତି ନା ପୁଣି କୁଆଡ଼େ ରେଡ଼ି ହେଇକି ଆମେମାନେ ବାହାରିଲୁ? ଆମେମାନେ ଆଜି ଯାଉଛୁ ଅନୁଗୁଳ ବସଷ୍ଟାଣ୍ଡ। କାହିଁ କହିଲେ, ବୋଉ ସାବିତ୍ରୀ ଆଣିକି ଆସୁଛି ଆଉ ବୋଉ ସେଇଠୁ ହିଁ ଦେଇକି ବସଷ୍ଟାଣ୍ଡରୁ ହିଁ ଫେରିଯିବ। ଯେହେତୁ ମୋ ବଡ଼ ଭାଇର ଦେହ ଭଲ ନାହିଁ, ବୋଉ ବେଶୀ ଦିନ କେଉଁଠି ରହିପାରେନି। ମୋ ପାଖକୁ ଆସିଲେ ଗୋଟେ ଦିନ 2 ଦିନ ବି ରହିପାରେନି। ଫାଇନାଲି ବୋଉ ଆସି ପହଞ୍ଚିଗଲା ଆଉ ମୋତେ ସାବିତ୍ରୀ ପାଇଁ ଏଇଠି ପଇସା ଦେଇଦେଇଛି। ଆଉ ରଜ ପାଇଁ ଗୋଟେ ବଢ଼ିଆ ସୂତା ଲୁଗା ଆଣିଛି, ଆପଣଙ୍କୁ ଗଲେ ଦେଖେଇବି। ଆଉ ମୋ ପାଇଁ ବାଡ଼ିରୁ ବି ଦେଶୀ ପନିପରିବା ବି ଆଣିଛି, ସେଇଟା ବି ଗଲେ ଦେଖେଇବି। ବୋଉ ବେଶୀ ସମୟ ରହିପାରିଲାନି ଆଉ ଲଞ୍ଚ ଯେହେତୁ ଅନୁଗୁଳରେ ପ୍ରିପେୟାର କେଉଁଠି ହେଇନଥିଲା, ବୋଉ ଖାଲି ଟିକେ ଜଳଖିଆ ଖାଇଦେଇକି ସେଇଠୁ ହିଁ ରିଟର୍ଣ୍ଣ କରିଗଲା। ବୋଉକୁ ଛାଡ଼ିକି ଆସିଲା ପରେ ଏବେ ସମୟ ହେଇଥିଲା 2ଟା। ତ ଆମେମାନେ ଏଇଠି ଲଞ୍ଚ କରିନେଇ ଗଲୁ। ପିହୁର ଥିଲା ଏଇଠି ପନିର ଥାଳି ଆଉ ପତିଦେବଙ୍କର ଥିଲା ମସରୁମ୍ ଥାଳି। ଖାଇକିରି ଘରକୁ ରିଟର୍ଣ୍ଣ କରି ଆସିଲୁ। ଏଇଠି ଦେଖନ୍ତୁ, ବୋଉ ଏ ସୁନ୍ଦର ସୂତା ଲୁଗାଟା ଆଣିଛି ଆଉ ଏତେ ବଢ଼ିଆ ଲାଗୁଛି ମୋତେ। ମୁଁ ଯେଉଁଦିନ ପିନ୍ଧିବି, ଆପଣମାନଙ୍କୁ ସିଓର ଦେଖେଇବି। ତା ସହିତ ଏଇଠି ଆଣିଥିଲା ପତିଦେବଙ୍କ ପାଇଁ ତିନିଟା ଗାମୁଛା ଆଉ ଗାମୁଛା ଗୁଡ଼ା ବି ବହୁତ ବଢ଼ିଆ ହେଇଥିଲା। ଆଉ ତାପରେ ଏଇଠି ମୋ ପାଇଁ ସୋନପାମ୍ପୁଡ଼ି ଆଣିଥିଲା। ମୋତେ ତ ମିଠା ସବୁବେଳେ ପସନ୍ଦ। ତାପରେ ଏଇଠି ଦେଶୀ ଆମ୍ବ, ଅମୃତଭଣ୍ଡା, ସଜନା ଛୁଇଁ, ମିକ୍ସଚର୍, ଏମିତି ବହୁତ କିଛି ଆଣିଥିଲା, ପୋଟଳ, କାକୁଡ଼ି। ତ ସବୁ ମାଆ ମାନଙ୍କର ସେଇଆ, ଝିଅ ଘରକୁ ଗଲା ପରେ ଛୋଟ ଛୋଟ ଜିନିଷ ସଜାଡ଼ିକି ନେବା ସେମାନଙ୍କର ଅଭ୍ୟାସ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।